ଭାରତର ଇତିହାସରେ ହୋଇଥିବା ତିନୋଟି ଏମିତି ଭୁଲ ଯାହାର ପରିଣାମ ଆମମାନଙ୍କୁ ଶହ ଶହ ବର୍ଷ ପର୍ଯ୍ୟନ୍ତ ଭୋଗିବାକୁ ପଡ଼ିବ। ପ୍ରଥମ ଭୁଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ପ୍ରଧାନମନ୍ତ୍ରୀ ନ କରିବା। ଗାନ୍ଧୀର ଜିଦ୍ ଆଗରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହାର ମାନିଲେ ଏବଂ ଗାନ୍ଧୀଙ୍କ ଇସାରାରେ ହିଁ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ। ନେହେରୁ ନା ଚାଇନା ଠାରୁ କାଶ୍ମୀରର ରକ୍ଷା କରିପାରିଲେ ନାହିଁ ପାକିସ୍ତାନ ଠାରୁ କାଶ୍ମୀରର ରକ୍ଷା କରିପାରିଲେ। ଏହି ଦୁଇ ଜଣଙ୍କ କାରଣରୁ ହିଁ ପାକିସ୍ତାନ 37 ଭାଗ ଏବଂ ଚାଇନା 20 ଭାଗ କାଶ୍ମୀରର କବ୍ଜା କରିକି ରଖିଛନ୍ତି। ଭୁଲ ନମ୍ବର 2, ପୃଥ୍ୱୀରାଜ ଚୌହାନ ମହମ୍ମଦ ଗୋରୀକୁ 16 ଥର ହରାଇ ମଧ୍ୟ କେତେବେଳେ ତା ଜୀବନ ନେଇ ନଥିଲେ, ସର୍ବଦା ତାକୁ କ୍ଷମା କରି ଦେଇଥିଲେ। ତେବେ 17 ଥରରେ ମହମ୍ମଦ ଗୋରୀ ପୃଥ୍ୱୀରାଜ ଚୌହାନକୁ ହରାଇଲା। ତେବେ ପୃଥ୍ୱୀରାଜ ଚୌହାନକୁ ଅମାନବୀୟ ବ୍ୟବହାରର ସୀମା ଲାଗି ଅତି ନିଷ୍ଠୁରତା ସହକାରେ ହତ୍ୟା କରିଦେଲା। ଚାଇନା ତିବ୍ବତକୁ କବ୍ଜା କରିବା ବେଳେ ନେହେରୁ ଚାଇନାକୁ ସ୍ୱୀକୃତି ଦେଲେ।